ବାଲେଶ୍ୱର ଜିଲ୍ଲା ରୂପସା ଷ୍ଟେସନ ନିକଟରେ ଧାରଣା କାମ ଚାଲୁଥିବା ସମୟରେ ରେଳ ସିଲପୋର୍ଟକୁ ଧକ୍କା ଦେଲା ଦୁରନ୍ତ ଏକ୍ସପ୍ରେସ୍। ଯାତ୍ରୀ ସୁରକ୍ଷିତ, ଦୀର୍ଘ ସମୟ ଧରି ଅଟକି ରହିଲା ଟ୍ରେନ୍, ମରାମତି ଜାରି। ସୂଚନା ଅନୁସାରେ ନୂଆଦିଲ୍ଲୀରୁ ପୁରୀ ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଦୁରନ୍ତ ଏକ୍ସପ୍ରେସ୍ ଦିନ 1 ଘଣ୍ଟା 45 ମିନିଟ୍ ସମୟରେ ରୂପସା ଷ୍ଟେସନ ନିକଟରେ ରେଳ ଧାରଣା କାମ କରୁଥିବା ସମୟରେ ଏକ ସିଲପୋର୍ଟକୁ ଧକ୍କା ଦେଇଥିଲା, ଫଳରେ ସିଲପୋର୍ଟଟି ଭାଙ୍ଗିଯାଇ ଇଞ୍ଜିନ୍ଠାରୁ 2 ନମ୍ବର ବଗି ପର୍ଯ୍ୟନ୍ତ ଜାମ୍ ହୋଇଯାଇଥିଲା। ଗାଡ଼ି ଆଉ ଆଗକୁ ଗଡ଼ି ନଥିଲା। ଡ୍ରାଇଭର ତୁରନ୍ତ ଗାଡ଼ି ଅଟକାଇଥିଲେ ମଧ୍ୟ ମରାମତି କରିପାରିନାହାନ୍ତି। ଦିନ 1 ଘଣ୍ଟା 45 ମିନିଟ୍ ଠାରୁ ଗାଡ଼ି ରୂପସା ଷ୍ଟେସନ ନିକଟରେ ପଡ଼ି ରହିଥିବା ବେଳେ ଟେକ୍ନିସିଆନ ମାନେ ପହଞ୍ଚି ମରାମତି ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସାରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।